ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଓ ପ୍ରଜ୍ଞା ପୁରୁଷ ଶଙ୍କର୍ଷଣ ମହାନ୍ତିଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗାୟତ୍ରୀ ଶକ୍ତିପୀଠ ପରିସରରେ ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଏବଂ ବିଶିଷ୍ଟ ସମାଜସେବୀ ପ୍ରଜ୍ଞା ପୁରୁଷ ଶଙ୍କର୍ଷଣ ମହାନ୍ତିଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ସ୍ମୃତି ପର୍ବ ତିନି ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ବେଦମାତା ଗାୟତ୍ରୀ ଟ୍ରଷ୍ଟ, ଯୁବା ଭାରତ ଓ ଶଙ୍କର୍ଷଣ ରେବତୀ ମେମୋରିଆଲ ଫାଉଣ୍ଡେସନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଖଇରା ଗାୟତ୍ରୀ ଶକ୍ତିପୀଠର ବ୍ୟବସ୍ଥାପକ ଯଜ୍ଞ ବରାହ ମହାନ୍ତି ପୌରହିତ କରିଥିଲେ। ପ୍ରଥମେ ବିଚାରକାନ୍ତି ଧର୍ମଧ୍ୱଜା ଉତ୍ତୋଳନ ପରେ 1008 ମହିଳାଙ୍କ ଦ୍ୱାରା ମଙ୍ଗଳ କଳସ ଶୋଭାଯାତ୍ରା ହୋଇଥିଲା। ସନ୍ଧ୍ୟାରେ ନାରୀ ସଶକ୍ତିକରଣ ଓ ନବଚେତନା ଜାଗରଣ କର୍ମଶାଳା ସହିତ 1008 ଦୀପଯଜ୍ଞ ଶାନ୍ତି କୁଞ୍ଚ ହରିଦ୍ୱାରରୁ ଆସିଥିବା ଋଷିପୁତ୍ରମାନଙ୍କ ଦ୍ୱାରା ଯଜ୍ଞ ସଞ୍ଚାଳନ ସହିତ ପ୍ରଜ୍ଞା ପୁରୁଷ ଶଙ୍କର୍ଷଣ ମହାନ୍ତିଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ଅବସରରେ 100 ଜଣ ଗରିବ ଦିନମଜୁରିଆ ଶ୍ରେଣୀର ଲୋକମାନଙ୍କୁ କମ୍ବଳ ଓ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଏଥିରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗର ଅତିରିକ୍ତ ସଚିବ ରଞ୍ଜିତା ମହାନ୍ତି, ଖଇରା ତହସିଲଦାର ମହେନ୍ଦ୍ର କୁମାର ବେହେରା, ଖଇରା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଓଡ଼ିଶା ପ୍ରଦେଶ ସଂଯୋଜକ ବଳରାମ ସାହୁ ଗୌତମ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ନହଙ୍କ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଅନିତା ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତିନି ଦିନ ବ୍ୟାପୀ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଯୋଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ ସଂଯୋଜନା କରିଥିବା ବେଳେ ଗାୟତ୍ରୀ ଶକ୍ତିପୀଠ, ଯୁବା ଭାରତ ଓ ଶଙ୍କର୍ଷଣ ରେବତୀ ମେମୋରିଆଲ ଫାଉଣ୍ଡେସନ ପରିଚାଳନା ସମିତି ସଦସ୍ୟଙ୍କ ସମେତ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀର ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ନହଙ୍ଗ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ।